Welcome to Mumtaz Kitchen। ଆଜି ଆମେ ପ୍ରସ୍ତୁତ କରିବା ପୋଇ, ଚିଙ୍ଗୁଡ଼ି, ବୁଟ ଡାଲିର ଏକ ଘାଣ୍ଟ। ଆପଣମାନେ ଘରେ ଘରେ ତ ନିହାତି ପ୍ରସ୍ତୁତ କରିଥିବେ ଏହି ରେସିପିକୁ, କିନ୍ତୁ ଆସନ୍ତୁ ଆମେ ଏକ ନୂଆ ଉପାୟରେ ଆମେ ପ୍ରସ୍ତୁତ କରିବା ଏହି ଘାଣ୍ଟଟିକୁ। ଏଥିଲାଗି ମୁଁ ପୋଇ, କଖାରୁ, ଆଳୁ, ବାଇଗଣ ଏହି ପରିବା ମୁଁ ନେଇଛି ଏବଂ ପରିବା ଗୁଡ଼ିକୁ ମୁଁ ଏଠାରେ ଖଣ୍ଡ ଖଣ୍ଡ କରି କାଟି ନେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି, ଆପଣଙ୍କର ମେମ୍ବର ଅନୁସାରେ ଆପଣ କ୍ୱାଣ୍ଟିଟି ଆଡ଼୍ କରିବେ। ଆପଣ ଚାହିଁଲେ ଏଠାରେ ମାଟି ଆଳୁ ଦେଇପାରିବେ ଏବଂ ମୁଁ ଏଠାରେ ପତ୍ରକୁ ଅଲଗା ଧୋଇ ଏହାକୁ କାଟିଛି। ବର୍ତ୍ତମାନ ମୁଁ କଡ଼େଇ ଗରମ କରି ଚିଙ୍ଗୁଡ଼ିକୁ ଭାଜି ନେବା। ଏଠାରେ ଲୁଣ ହଳଦୀ ପକାଇ ମୁଁ ଚିଙ୍ଗୁଡ଼ିକୁ ଭାଜି ନେଇଛି। ମସଲା ପ୍ରସ୍ତୁତ କରିବା। ଅଦା, ରସୁଣ, ଜିରା, ଲଙ୍କା ଏଗୁଡ଼ିକ ଦେଇ ଏକ ଫାଇନ୍ ପେଷ୍ଟ ବନେଇ ନେଇଛି ଏବଂ କଡ଼େଇରେ ତେଲ ଗରମ କରିବା। ଏଥିରେ କଟା ହେଇଥିବା ପରିବାକୁ ଏଠାରେ ପକାଇ ଲୁଣ ହଳଦୀ ଦେଇ ଏହାକୁ ସନ୍ତୁଳି ନେବା। ମୁଁ ପରିବା ଗୁଡ଼ିକ ଧୋଇକି ରଖିଦେଇଥିଲି। ଏହାକୁ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ସନ୍ତୁଳି ନେବା। ପରିବା ସନ୍ତୁଳି ହୋଇଗଲା ପରେ ଏହାକୁ ଏକ ପ୍ଲେଟ୍କୁ କାଢ଼ି ନେବା ଏବଂ ଏହାପରେ ଆମର ପୋଇ ପତ୍ରକୁ ଏଥିରେ ଆମେ ସନ୍ତୁଳି ନେବା। ଅଳ୍ପ ଲୁଣ ପକାଇ ମୁଁ ଏଠାରେ ପୋଇ ପତ୍ରକୁ ସନ୍ତୁଳି ନେଇଛି ଏବଂ ଏହାକୁ ଆଉ ଏକ ପାତ୍ରକୁ କାଢ଼ି ନେଇଛି। ବର୍ତ୍ତମାନ ଏଥିରେ ଲୁଣ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଏଥିରେ କିଛି ଜିରା ଫୁଟିବାକୁ ଦେବା ଏବଂ କଟା ପିଆଜ, ମୁଁ ଏଠାରେ ଗୋଟେ ବଡ଼ କଟା ପିଆଜକୁ କାଟିକି ନେଇଛି ଏବଂ ପିଆଜରେ ଲୁଣ ପକାଇ ପିଆଜ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ମସଲା ପକାଇ ନେଇଛି। ବାଟିକି ରଖିଥିବା ମସଲାକୁ ଏଥିରେ ପକାଇ ନେବା ଏବଂ ଏଥିରେ ଆମେ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଠାରେ ମୁଁ ପକାଇ ଏହାକୁ କିଛି ସମୟ ମସଲା କଷି ନେଇଛି। ଆପଣ ଚାହିଁଲେ, ମୁଁ ଏଠାରେ ଅଦା ରସୁଣ ମସଲା ଦେଇଛି, ଆପଣ ଚାହିଁଲେ ଆପଣ ସୋରିଷ ବେସରରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ଏଠାରେ ମୁଁ ଗୋଟେ ଟମାଟୋକୁ କାଟି ନେଇଛି ଏବଂ ଟମାଟୋ ପକାଇ ଏହାକୁ କଷି ନେବା। ବର୍ତ୍ତମାନ ପ୍ରାୟ ଆମର ମସଲା ହେଇ ଆସିଲାଣି। ମସଲା ଆମର ହେଇଗଲା ପରେ ଆମେ ଏଥିରେ ପରିବା ବର୍ତ୍ତମାନ ପକାଇ ନେବା। ଆମେ ଯେଉଁ ପରିବାକୁ ସନ୍ତୁଳି ରଖିଥିଲେ, ସେଇ ପରିବା ଓନ୍ଲି ପକାଇବା। ପତ୍ରକୁ ଆମେ ପଛରେ ପକାଇବା, କାରଣ ପତ୍ର ଏକା ସାଙ୍ଗରେ ପଡ଼ିଲେ, ପତ୍ର ଅଧିକା ସମୟ ଫୁଟିଲେ ତା'ର ଟେଷ୍ଟ କମିଯିବ ଏବଂ ତା'ର କଲର୍ ମଧ୍ୟ ତରକାରୀରେ ଫେଡ଼େଡ଼ ହେଇଯିବ। ଏଥିରେ ଆମେ ବର୍ତ୍ତମାନ ପାଣି ଦେଇଦେବା। ପାଣି ଦେଇ ଏହାକୁ ଘୋଡ଼େଇ ନେବା। ଘୋଡ଼େଇ ନେଇ ଏହାକୁ 5 ମିନିଟ୍ ବର୍ତ୍ତମାନ ଫୁଟିବାକୁ ଦେବା। ଏହାପରେ ଆମେ ବର୍ତ୍ତମାନ ପତ୍ର ପକାଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଗୋଟେ କପ୍ ବୁଟ ଡାଲିକୁ ଭିଜେଇ ରଖିଥିଲି, ଭିଜେଇ ଏହାକୁ ବଏଲ୍ କରି ରଖିଥିଲି, ଏଥିରେ ପକାଇ ନେବା। ଦେଖନ୍ତୁ, ଡାଲି ଯେପରି ସିଝି ଯାଇଥିବ କିନ୍ତୁ ଗୋଟେ ଗୋଟେ ଥିବ, ଏଇ ପ୍ରକାର ଟେକ୍ସଚର୍ ରହିଥିବ। ପ୍ରାୟ ଆମର ତରକାରୀ ପରିବା ଗୁଡ଼ିକ ସିଝି ଆସିଲାଣି ଏବଂ ବର୍ତ୍ତମାନ ଆମେ ଭଜା ଚିଙ୍ଗୁଡ଼ିକୁ ଏଥିରେ ପକାଇବା। ଭଜା ଚିଙ୍ଗୁଡ଼ି ପକାଇ ଆମେ ଏହାକୁ 5 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ପ୍ରାୟ ଘାଣ୍ଟ ପ୍ରସ୍ତୁତ ହୋଇ ଆସିଲାଣି। ଏଥିରେ ଆମେ ବର୍ତ୍ତମାନ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇବା ଏବଂ କଟା ଧନିଆ ପତ୍ର ପକାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପୋଇ, ଚିଙ୍ଗୁଡ଼ି, ବୁଟ ଡାଲିର ଘାଣ୍ଟ। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗେ, ଆପଣ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଏହାକୁ ବନାନ୍ତୁ ଏବଂ କେମିତି ହେଇଛି କମେଣ୍ଟରେ ବତାନ୍ତୁ।